ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆଜି ଆମେ ଆଲୋଚନା କରିବା ଅସ୍ମତ୍ ଶବ୍ଦ, ଯାହାର ଅର୍ଥ ମୁଁ। ତାହାକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ବାଲକ ଶବ୍ଦକୁ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭିଡ଼ିଓ ରହିଅଛି, ଡିସ୍କ୍ରିପସନ୍ରେ ଦିଆଯାଇଅଛି, ଆପଣ ତା ଯାଇ ଦେଖିପାରିବେ ଏବଂ ପାଞ୍ଚଟି ଲକାରକୁ ମଧ୍ୟ ନେଇ ସୁନ୍ଦର ଭାବରେ ଭିଡ଼ିଓଟିଏ ରହିଅଛି। ତାହାକୁ ମଧ୍ୟ ଯାଇ ଆପଣମାନେ ଡିସ୍କ୍ରିପସନ୍କୁ ଯାଇ ଆପଣମାନେ ସେହି ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏହାର ଦେଖନ୍ତୁ ମଧ୍ୟ, ଏହାର ମଧ୍ୟ ସାତଟି ବିଭକ୍ତି ରହିଥାଏ ଏବଂ ତିନୋଟି ବଚନ ରହିଥାଏ, କିନ୍ତୁ ଏହାର ସମ୍ବୋଧନ ରହିନଥାଏ। ଯୁଷ୍ମତ୍ ଅସ୍ମତ୍ ଶବ୍ଦରେ ବାଲକ ଶବ୍ଦ ପରି ସମ୍ବୋଧନ ବ୍ୟବହାର ହୋଇନଥାଏ। ଚାଲନ୍ତୁ ପ୍ରଥମ ବିଭକ୍ତି କ'ଣ ଦେଖିବା। ପ୍ରଥମ ବିଭକ୍ତି ଦେଖନ୍ତୁ, ଅହମ୍, ଆବାମ, ବୟମ୍। ଏହାର ଓଡ଼ିଆ ଅର୍ଥ ହେଉଅଛି ମୁଁ, ଆମ୍ଭେ ଦୁହେଁ, ଆମ୍ଭେମାନେ। ମନେ ରଖିବେ। ତାପରେ ଦ୍ୱିତୀୟ ବିଭକ୍ତି ଦେଖନ୍ତୁ, ମାମ୍, ଆବାମ, ଅସ୍ମାନ୍। ତାର ଓଡ଼ିଆ ଅର୍ଥ ହେଉଅଛି, ଦେଖନ୍ତୁ, ମୋତେ, ଆମ୍ଭେ ଦୁହିଁଙ୍କୁ, ଆମ୍ଭମାନଙ୍କୁ। ତୃତୀୟ ବିଭକ୍ତି ଦେଖନ୍ତୁ, ମୟା, ଆବାଭ୍ୟାମ, ଅସ୍ମାଭି। ଏହାର ଓଡ଼ିଆ ଅର୍ଥ ହେଉଛି ମୋ ଦ୍ୱାରା, ଆମ୍ଭ ଦୁହିଁଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା। ଚତୁର୍ଥ ବିଭକ୍ତି ଦେଖନ୍ତୁ, ମହ୍ୟମ, ଆବାଭ୍ୟାମ, ଅସ୍ମଭ୍ୟମ। ଏହାର ଓଡ଼ିଆ ଅର୍ଥ ହେଉଅଛି ମୋ ପାଇଁ, ଆମ୍ଭ ଦୁହିଁଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ। ପଞ୍ଚମ ବିଭକ୍ତି ଦେଖନ୍ତୁ, ମତ୍, ଆବାଭ୍ୟାମ, ଅସ୍ମତ୍। ଏହାର ଓଡ଼ିଆ ଅର୍ଥ ହେଉଅଛି ମୋ ଠାରୁ, ଆମ ଦୁହିଁଙ୍କ ଠାରୁ, ଆମ୍ଭମାନଙ୍କ ଠାରୁ। ଷଷ୍ଠ ବିଭକ୍ତି ଦେଖନ୍ତୁ, ମମ୍, ଆବାୟୁହ, ଅସ୍ମାକମ୍। ଏହାର ଓଡ଼ିଆ ଅର୍ଥ ହେଉଛି ମୋର, ଆମ ଦୁହିଁଙ୍କର, ଆମ୍ଭମାନଙ୍କର। ସପ୍ତମ ବିଭକ୍ତି ଦେଖନ୍ତୁ, ମୟି, ଆବାୟୁହ, ଅସ୍ମାସୁ। ଏହାର ଓଡ଼ିଆ ଅର୍ଥ ହେଉଛି ମୋ ଠାରେ, ଆମ ଦୁହିଁଙ୍କ ଠାରେ, ଆମ୍ଭମାନଙ୍କ ଠାରେ।